ତାଙ୍କର ଯେତେବେଳେ ତାଙ୍କର ସେତେବେଳକୁ ବହୁତ ଅବସ୍ଥା ଖରାପ ଥିଲା, ଅବସ୍ଥା ମାନେ କ'ଣ ଖାଲି ଫାଇନାନ୍ସିଆଲି ଅବସ୍ଥା ନୁହଁ, ତ ଅଲଗା କିଛି ଥିଲା। ତ ତାଙ୍କୁ ଆଣିକିନା ପାଖରେ ରଖିଲି ମୁଁ, ତ ରଖିକିନା ତାଙ୍କ ଘର ବୁଝିଦେଲି। ଘରେ ସେ ରହିଲେ, ରହିଲା ପରେ ଯେହେତୁ ଗୋଟେ ଲୋକ ଗୋଟେ ଜାଗାରୁ ଗୋଟେ ଜାଗାକୁ ଆସୁଛି, ସବୁ ଜିନିଷ ଜାଣିବା ଦରକାର। ତ ସବୁ ଜିନିଷ ଯେଉଁଠି ଯାହା ଯେମିତି ଅଛି, କେଉଁଠି କ'ଣ ଦରକାର ନ ଦରକାର, ସବୁ ଜିନିଷ ଇଏ ଦେଖେଇଦେଲେ। ଯାଆନ୍ତି ସାଙ୍ଗରେ ବି, ସବୁଠିକି ଯାଆନ୍ତି, କେଉଁଠିକି ନ ଯାଆନ୍ତି ବୋଲି ବି ମାନେ ନାହିଁ। ତ ଲାଷ୍ଟକୁ ଯେତେବେଳେ ସବୁ ଜିନିଷ ଜାଣିଗଲେ, ସବୁ ଜିନିଷ କିଛି ଆଉ ଦରକାର ନାହିଁ ଜାଣିବା ପାଇଁ, ଯେତେବେଳେ ସେ ନିଜେ ଭାବିଲେ ଯେ ମୋର ଆଉ କିଛି ଦରକାର ନାହିଁ ଜାଣିବା ପାଇଁ, ତ ତାପରେ ଆଉ ସିଏ ମାନେ ମିଶନ୍ତି, କିନ୍ତୁ ଏତେ ବି ଆଉ ମିଶିଲେନି, ଟିକେ ସାଇଡ୍ ହୋଇଗଲେ। ତ ତାପରେ ହେଉଛି ସେମାନେ ଟିକେ ବୁଲାବୁଲିକି ବହୁତ ପସନ୍ଦ କରନ୍ତି, ବାହାରେ ବୁଲିବା, ଖାଇବା, ଲଗେଇବା, ପିନ୍ଧିବା। ତ ମୋତେ ସେସବୁ ପସନ୍ଦ ନାହିଁ, ବାହାରେ ବୁଲିବା ସବୁବେଳେ, ଡେଲିକା ଡେଲି ବାହାରେ ବୁଲିଲେ ଭଲ ଲାଗେ। ଆମେ ଗୋଟେ ଲେଡ଼ିଜ୍ ଲୋକ, କ'ଣ ଦରକାର ଆମେ ସବୁବେଳେ ଯାଇ ବାହାରେ ବୁଲିବା? କେତେବେଳେ କେମିତି ଠିକ୍ ଅଛି, କାହିଁକିନା ସବୁବେଳେ ମୋତେ ପସନ୍ଦ ନାହିଁ ଆକ୍ଚୁଆଲି, ବାହାରେ ଏତେ ବୁଲାବୁଲି କରିବା ପସନ୍ଦ ନାହିଁ। କେତେବେଳେ କେମିତି ଦରକାର ଅଛି ଅର୍ଜେଣ୍ଟ ଯାଏ, ନହେଲେ ଏମିତି ମୁଁ ଯାଏନି। ତାପରେ ଆମେ ଲେଡ଼ିଜ୍ ଲୋକ, ଆମେ ଥରେ ଗଲେ, ମାସକୁ ଥରେ ଗଲେ ଯାହା ଦରକାର ସବୁ ଧରିକି ପଳାଇ ଆସୁ, ଆମର ନିଜର ଜିନିଷ କଥା କହୁଛୁ, ତ ବାର ବାର ଯିବା କ'ଣ ଦରକାର? ତ ସେଥିପାଇଁ ଆଣେ, ତ ତାଙ୍କର ସବୁ ଜିନିଷ, ସେ ଜିନିଷ ଗୁଡ଼ା ସବୁ ରାଗ ହୋଇଗଲା। ତ ତାପରେ ହେଉଛି ଆଉ ଯେଉଁ ଗୋଟେ ଜିନିଷ ହେଉଛି, ସେମାନେ ମୋ ସାଙ୍ଗରେ ଟିକିଏ ସମସ୍ତେ ମିଶିଯାଆନ୍ତି ଲୋକ, ଆଉ ମୋତେ ସମସ୍ତେ କିଏ ଟିକିଏ ଯଦି ଭଲ କହିଦେଲା, କି ମୋତେ ଯଦି କିଏ ମୋ ସାଙ୍ଗରେ ଅଧିକା ମିଶିଲା କି କ'ଣ ହେଲା, ସେଗୁଡ଼ାକ ସବୁ ଦେହରେ ଯିବନି ତାଙ୍କର, ମାନେ ତାଙ୍କର ଟିକିଏ ରାଗ ଆସିଯିବ, ଇଗୋ ଯେଉଁ କୁହନ୍ତିନି, ତ ଇଗୋଟା ରହିଲା ସବୁବେଳେ ନା, ତ କାହିଁକି ତାଙ୍କୁ ଅଧିକା ଭଲ ପାଉଛନ୍ତି, ତାଙ୍କ ସାଙ୍ଗରେ କ'ଣ ପାଇଁ ମିଶୁଛନ୍ତି? ତ ଏସବୁ ଇଏକୁ ନେଇକିନା ତାଙ୍କର ବହୁତ ଜୋରରେ ରାଗ ହୋଇଗଲା, ତ ସେଥିପାଇଁ ସେ ତାଙ୍କ ଆଡ଼ୁ ସାଇଡ଼୍ ହୋଇଗଲେ। ତ ଲାଷ୍ଟ ଟାଇମ୍, ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କର ଗୋଟେ ମାନେ ଏତେ ଖରାପ ଗୁଣ ସେମାନଙ୍କର, ଏଇଟା କ'ଣ ମୁଁ କରୁଛି ଘର ଭିତରେ, କ'ଣ କରୁଛି କ'ଣ ନ କରୁଛି, ମୁଁ କୁଆଡ଼େ ଯାଉଛି ନ ଜାଣୁଛି, ଯାଉଛି କ'ଣ ଖାଉଛି ପିଉଛି, ସବୁ ଯାଇକିନା ଏଠେ ଗପିବା ସେଠେ ଗପିବା, ତ ତାଙ୍କର ସବୁବେଳେ ଏପଟ ସେପଟ କଥାବାର୍ତ୍ତା, ତ ସେଗୁଡ଼ାକ ମୋତେ ବିଲକୁଲ ବି ଭଲ ଲାଗେନି, କି ଆମର ୟାଙ୍କୁ ବି ବହୁତ ଭଲ ଲାଗେନି। ଘର ମାନେ ତମେ ଆସିକି ମିଶିବ, ସବୁ କରିବ, ପୁଣି ଯାଇକିନା ବାହାରେ ଗପିବ ନା, ସିଏ ଆକ୍ଚୁଆଲି ଏଇଟା ସତ କଥା, ମୁଁ ବାହାରେ ଏତେ ଖାଇବାକୁ ଭଲ ପାଏନି, ତ ସେମାନେ ବାହାରେ ଯାଇକିନା ଖାଇବେ, ତ ସେ ସବୁବେଳେ ଚାହୁଁଥିଲେ ଯେ ବାହାରେ ଯାଇକିନା ବୁଲାବୁଲି କରି ଖାଇବା ପିଇବା ଇଏ କରେ, ମୋତେ ବିଲକୁଲ ବି ପସନ୍ଦ ନାହିଁ, ମୁଁ ଘରୋଇ ଖାଦ୍ୟ ମୋତେ ଭଲ, କାହିଁକିନା ମୋତେ ଡକ୍ଟର ବି ଏମିତିରେ ମନା କରୁଛି ମୁଁ ବାହାର ଖାଦ୍ୟ ଖାଇବା ପାଇଁ, ଅପରେସନ୍ ପରେ ଡକ୍ଟର ମୋତେ ମନା କରୁଛି ମୁଁ ବାହାର ଖାଦ୍ୟ ଖାଇବିନି ବେଶୀ, ମୁଁ ଖାଏନି ବି ସୁଦ୍ଧା, ମୁଁ ବିଲକୁଲ ଖାଏନି ମୁଁ ବାହାର ଖାଦ୍ୟ, ତ ମୁଁ କାହିଁକି ଯିବି ବାହାରକୁ ଇଏ? ମୁଁ ଯେବେ ବି ବାହାରକୁ ଯାଏ ନା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଇସ୍କ୍ରିମ୍ ଟିକିଏ ଖାଏ ଆସେ, ଆଉ ନହେଲେ କିଛି ମୁଁ ଖାଏନି। ତ ସେ ଶୁଣି କହିବି କେଉଁଠି ଖାଉନାହାନ୍ତି କିଛି ନାହିଁ, ଟଙ୍କା ସଞ୍ଚୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ତ ଆଜ୍ଞା ଦେଖନ୍ତୁ, ଖାଲି ବାହାରେ ଯାଇକି ଖାଇଦେଲେ ଟଙ୍କା ସଞ୍ଚିତ, ଘରେ ବୋଧେ ଆମେ କିଛି ଖାଉନୁ, ଘରେ ଯେତେ ଜିନିଷ ଆମେ ଆଇଟମ୍ ବନେଇକି ଖାଉଛୁ ନା, ତାଠୁ ଅଧିକା ଟଙ୍କା ଖର୍ଚ୍ଚ ହେବ, ଆଉ ବାହାରେ କ'ଣ ଅଛି? ବାହାରେ ଖାଲି ଦେହ ଖରାପ ଛଡ଼ା ଆଉ କିଛି ନାହିଁ। ତ ତାଙ୍କର ସେଗୁଡ଼ାକ ସବୁ ଇଏ ବାହାରକୁ ଯାଉନାହାନ୍ତି, ଖାଉନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ଆକ୍ଚୁଆଲି ମୋତେ ସେଗୁଡ଼ା ବିଲକୁଲ ବି ପସନ୍ଦ ନାହିଁ। ଏମିତି ହେଇକିନା ବି ରିଲେସନ୍ ଆମର ତାଙ୍କର ମୋର ପୁରା ସମ୍ପୂର୍ଣ୍ଣ ମୁଁ ଏବେ କଟ୍ କରିଦେଇଛି, କାହିଁକିନା ମୁଁ ଜାଣିଲି ଯେ ମଣିଷକୁ ମଣିଷ କେତେ ମାନେ ଯେଉଁ କହନ୍ତିନି ହିଂସାଭାବ, ସେଇଗୁଡ଼ାକ କେତେ ଆସିଯାଏ। ଗୋଟେ ଲୋକକୁ ଯଦି ଆପଣମାନେ ଭଲ ପାଉଥିବେ, ଏଠେ ବି ସୁଦ୍ଧା ଯଦି ମୋତେ କିଏ ବେଶୀ ମୋ ସାଙ୍ଗରେ ଯେ ବେଶୀ କ୍ଲୋଜ୍, ଆକ୍ଚୁଆଲି ମୋର ସାଙ୍ଗରେ ସମସ୍ତେ କ୍ଲୋଜ୍, କାହିଁକି ନା ମୁଁ ସବୁବେଳେ କୁହେ ଯେ ମୋ କବାଟ ସବୁବେଳେ ଖୋଲା, ଆପଣ ଯିଏ ଯେତେବେଳେ ଆସିବ ଘରକୁ ଆସିବ, ମୋର ଏଇଠି ମୁଁ ଯେତେକ ଲୋକ ଅଛନ୍ତି ନା, ମୋ ଘରକୁ ଆସିଲେ କେବେ କବାଟ ଖଡ଼ଖଡ଼ କରିବେନି, ଡାଇରେକ୍ଟ ଆସିବେ, କାରଣ ମୋର ସମସ୍ତଙ୍କ ସାଙ୍ଗରେ ଭଲ ରିଲେସନ୍ ମୁଁ ରଖିବାକୁ ଚାହେଁ, ଆଉ ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ବି ଭଲ ଅଛି, ତ କେହି ବି କବାଟ ଖଡ଼ଖଡ଼ କରିବେନି, କି କେହି ଆସିଲେ ମୁଁ କାହାକୁ କହିବିନି ଯେ ଚା ପିଇବ, କାହିଁକିନା ଯିଏ ଆସିଲେ ଜଣେ କୁହନ୍ତିନି ଚାହା ପିଇବ କି କ'ଣ ପିଇବ, ମୁଁ କେବେ କହିବିନି, ତାଙ୍କ ଆଡ଼ୁ ସେ ଯଦି ପିଇବାର ଥିବ ଆଗୁଆ କହିଦେବି ଏକ ଚିନୁ ଚାହା ଟିକେ ବନା ପିଇବା ସାଙ୍ଗ ହୋଇକି, ତ କାହିଁକି ସେମିତି ରିଲେସନ୍ ଅଛି ବୋଲି ସେମାନେ ମୋତେ କହିପାରୁଛନ୍ତି, କି ସେ ଅଧିକାର ମୋତେ କହିପାରୁଛନ୍ତି, ଯା ମନ ଭିତରେ ଶହେ ପ୍ରକାର ମାନେ ଇଏ ରଖିଥିବ ମିଶିବ ସେଇଟା ଭଲ ଲାଗେନି, ଆଉ ସିଏ ବି ସେମିତି, ତ ତାଙ୍କର ଟିକେ ବହୁତ ଆସିଗଲା ଯେ ତାଙ୍କୁ ଭଲ ପାଉଛନ୍ତି ଅଧିକା, ତ
ତା ସାଙ୍ଗରେ ସମସ୍ତେ ମିଶୁଛନ୍ତି, ମୋ ସାଙ୍ଗରେ କେହି ନ ମିଶନ୍ତୁ, ଏଇଟା କେତେ କଦର୍ଯ୍ୟ ଗୁଣ ମୋତେ କୁହନ୍ତୁ ତ ଆପଣମାନେ, ଏଇଟା ଗୋଟେ ଖରାପ ଗୁଣ ନୁହଁ। ମୁଁ ଗୋଟେ ଚାହିଁବି ଯେ ସେ ଲୋକଟା ସାଙ୍ଗରେ ସେ ନ ମିଶୁ, କାହିଁକି ସେ କ'ଣ ମଣିଷ ନୁହଁ, ପଶୁ। ହଁ, ଉଲ୍ଟି ତା ପାଖରେ ସେ କ୍ୱାଲିଟିଟା ଅଛି ବୋଲି ଲୋକ ତା ସାଙ୍ଗରେ ମିଶୁଛନ୍ତି, ନହେଲେ କାହିଁକି ମିଶିବେ। ଆଉ ମୁଁ ଯଦି ଯାଇକିନା ଏଠା କଥା ନେଇ ସେଠେ, ସେଠେ କଥା ନେଇ ସେଠେ କହିବି, ଲୋକ ମୋ ସାଙ୍ଗରେ ମିଶିବେ ମୋତେ କୁହନ୍ତୁ ନା? ସେମାନେ ମୋତେ ଦେଇଦେଉଛନ୍ତି ନା ମୁଁ ତାଙ୍କୁ ଦେଉଛି, କିଛି କେହି କାହାକୁ ଦେଉନାହାନ୍ତି। ତ ସେଥିପାଇଁ ଆପଣମାନେ ବି ଲୋକଙ୍କ ସାଙ୍ଗରେ ମିଶିବା ପୂର୍ବରୁ ଆଗ 100 ଥର ଭାବିବେ ଆପଣମାନେ ମିଶିବେ ତାପରେ, କାହିଁକିନା ଏଇଭଳିଆ ଲୋକ ଦୁନିଆରେ ଅଛନ୍ତି। ଯଦି ଆପଣମାନଙ୍କ ସାଙ୍ଗରେ କିଏ ଯଦି ଭଲରେ ମିଶିଲା ନା, କିଏ ଦେହରେ ଯିବନି ତାଙ୍କମାନଙ୍କର, ସିଏ ସେମିତି। କାହିଁକିନା ତା ମୋ ସର୍କଲରେ ଆହୁରି ବହୁତ ଜଣ ଅଛନ୍ତି ମୋ ସାଙ୍ଗରେ ଏବେ ବି ସୁଦ୍ଧା କଥା ହେଉଛନ୍ତି, ମିଶୁଛନ୍ତି, ସବୁ କରୁଛନ୍ତି। ସିଏ ଚାହୁଁଥିଲେ ଯେ ସବୁ ରିଲେସନ୍ କଟିଯାଉ, କିନ୍ତୁ ରିଲେସନ୍ କଟିଲାନି, ରିଲେସନ୍ଟା ଏତେ ଯେ ବଢ଼ିଗଲା, ଗୋଟେ ମାନେ ରକ୍ତର ରିଲେସନ୍ ଆସିଗଲା ମୋର। ସେ ଚାହୁଁଥିଲା ଭାଙ୍ଗିବା ପାଇଁ, କିନ୍ତୁ ଭାଙ୍ଗି ପାରିଲା ନାହିଁ, କାହିଁକି ନା ମୁଁ ସେତେ ଭଲ ପାଏ ମାନେ ବୋଲି ସେ ଆଉ ଭାଙ୍ଗିବାକୁ ଦେଲାନି ସମ୍ପର୍କଟା। ସେ ଚାହୁଁଥିଲା ଯେ ସମ୍ପର୍କ ଭାଙ୍ଗିଯିବ ବୋଲି, କେବେ ଭାଙ୍ଗିବ ନାହିଁ, ସମ୍ପର୍କ ସହଜ ଭାଙ୍ଗିଯିବ ମୋତେ କୁହନ୍ତୁ ତ। ଆଉ ପର କଥା ଶୁଣିକି ଯିଏ ସମ୍ପର୍କ ଭାଙ୍ଗିବ ନା, ସେ ତା'ଠୁ ମୂର୍ଖ ଦୁନିଆରେ କେହି ନାହାନ୍ତି। ଆପଣ କୁହନ୍ତୁ ମୋ ଘର କଥା ଯଦି ମୁଁ ବାହାର ଲୋକଙ୍କୁ ଶୁଣିବି ଯେ ସିଏ ତୋତେ ତୋ ବିଷୟରେ ଏଇଆ କହିଲା, ତୋ ଭାଉଜ ଏଇଆ କହିଲା, କି ତୋ ଭାଇ ଏଇଆ କହିଲା, କି ତୋ ଭଉଣୀ ଏଇଆ କହିଲା, କି ଯିଏ ବି ଯାହା ହଉ, ମୁଁ ପର କଥାରେ କାହିଁକି ଯାଇକିନା ଘରେ ଇଏ କରିବି ମୋତେ କୁହନ୍ତୁ। ପର କ'ଣ ମୋତେ ଆଣିକି ପୋଷୁଛନ୍ତି ନା ଦେଉଛନ୍ତି ନା ନେଉଛନ୍ତି, କାହା କଥାରେ କାହିଁକିନା ଯିବ କହିବ? ନିଜେ ଯେପର୍ଯ୍ୟନ୍ତ କାନରେ ନ ଶୁଣିଛ ସେ ପର୍ଯ୍ୟନ୍ତ କିଛି ବି କାହାକୁ କହିବା କଥା ନୁହଁ। ଆଉ ସବୁଠୁ ହେଉଛି କିଏ କାହା ସାଙ୍ଗରେ ମିଶିଲା ସେଇଟା ହେଉଛି ଲୋକର ଗୋଟେ କ୍ୱାଲିଟି, ଲୋକର ମାନେ ଭଲ ପାଇବା ସକାଶେ ଲୋକ ତା ସାଙ୍ଗରେ ମିଶନ୍ତି। ତ ଏଇଭଳିଆ ଲୋକ ଅଛନ୍ତି ଦୁନିଆରେ କି କିଏ କାହା ସାଙ୍ଗରେ ମିଶିଲେ ସହିପାରିବେନି। ତ ଚାଲନ୍ତୁ, କଷ୍ଟ ଲାଗେ କାହିଁକି ନା ଗୋଟେ ଲୋକକୁ ଆଣିକିନା ପାଖରେ ରଖିକି ସବୁ ଧରିକି ଦେଇକି ନେଇକି ରଖି ସବୁ କରିକିନା ଯଦି ନିନ୍ଦା ଶୁଣିବ ତା'ଠୁ ସେଭଳିଆ ବେଇମାନୀ ଲୋକ ସଂସାରରେ ନ ରହିବାଟା ହିଁ ଭଲ। ଏମିତି ଲୋକ ଆହୁରି ଅଛନ୍ତି ବେଇମାନୀ ଲୋକ, ସିଏ ଯଦି ଏମିତି ହେବେ ତାଙ୍କ ଛୁଆ କ'ଣ ହେବେ, ସେ ଛୁଆ ବି ସେଇଆ ଶିଖିବ। ତ ଏଇଭଳିଆ ପରିସ୍ଥିତି ମୋର ବି ଏମିତି ବହୁତ ଘଟଣା ଘଟିଛି। ଆଉ ଗୋଟେ ଝିଅଟେ ବି ସେମିତି ଥିଲା, ମୋର ଗୋଟେ ନୂଆ ଶାଢ଼ୀଟେ ଥରେ ପିନ୍ଧିଥିଲି, ଆମର ଆଣିଦେଇଥିଲେ 3,500 ଟଙ୍କା ଦେଇକିନା ଶାଢ଼ୀଟା, ଥରୁଟେ ପିନ୍ଧିଥିଲି। ଆଉ ମୋତେ କହିଲା ଆଣ୍ଟି ମୋତେ ଦିଅ, ମୁଁ ପାର୍ଟି ଆଟେଣ୍ଡ କରିବାକୁ ଯିବି, ମୁଁ ତାକୁ ଦେଇଦେଇଥିଲି। କିନ୍ତୁ ସେ ଘର ଛାଡ଼ିବ ବୋଲି ଯେତେବେଳେ ବାହାରିଲା, ଘର ଇଲେକ୍ଟ୍ରି ବିଲ୍ ଦେଇନଥିଲା, ମୁଁ ତାକୁ କହିଲି ଆଉ ଇଲେକ୍ଟ୍ରି ବିଲ୍ ତୁମର ଦେଇକି ଯାଅ, ତାଙ୍କ ମାଆଙ୍କୁ କହିଲି। ତ ମାଆଙ୍କୁ କହୁଛି ସେଇ ଟାଇମ୍ରେ ସେ ଝିଅ ଆସିକି ଯେଉଁ ଖରାପ ୱାର୍ଡ଼ ୟୁଜ୍ କଲା, ମନ ମାନେ କହିଲା ମୁଁ ଦେଇଛି, ନ ଦେଇକି କହିଲା ମୁଁ ଦେଇଛି। ତା'ପରେ ଯେତେବେଳେ ସେ ଖରାପ ୱାର୍ଡ଼ ୟୁଜ୍ କଲା, ମୁଁ କହିଲି ଠିକ୍ ଅଛି, ଦୂରେଇ ଗଲି, କାହିଁକି ନା ପଇସାଟା ବଡ଼ କଥା ନୁହଁ, କିନ୍ତୁ ପାଟିରୁ ଗୋଟେ ଥର ଖରାପ ୱାର୍ଡ଼ ବାହାରିଗଲେ ନା ସେଇଟା ହେଉଛି ବହୁତ। ଆଉ ଗୋଟେ ଲେଡ଼ିଜ୍ଟା, ଗୋଟେ ଝିଅ ଛୁଆ, ତୁ କହିବାକୁ ଗଲେ ଆମ ଆଗରେ ଛୁଆ, ତ ଗୋଟେ ପାଟିରୁ ଖରାପ ୱାର୍ଡ଼ ବାହାର କରୁ, ସେଇଟା କେତେ କଦର୍ଯ୍ୟ କଥା। ପଇସା ଯାହା ମୁଁ ପଇସା ପେମେଣ୍ଟ କରିଦେବି, କିନ୍ତୁ ଖରାପ ୱାର୍ଡ଼ ନକୁ। ତ ତା'ପରେ ସେଠୁ ଶାଢ଼ୀଟା ଯେଉଁ ନେଇଥିଲା, ସେ ଆଉ ଯାଚିଲାନି କି ମୁଁ ତାକୁ ମାଗିଲି ଥରେ, ସେ କହିଲା କି ଶାଢ଼ୀ। ତା'ପରେ ମୁଁ ଭାବିଲି ଗୋଟେ ଛୋଟ ଝିଅ ପାଟିରୁ ଯଦି ଖରାପ ୱାର୍ଡ଼ ବାହାରୁଛି, ସେ ମୋ ଶାଢ଼ୀ ନେଇକି ପିନ୍ଧିଛି, ମୁଁ ସେ ଶାଢ଼ୀକି ଆଣି କେମିତି ପୁଣି ମୋ ଦେହରେ ପିନ୍ଧିବି ମୋତେ କୁହନ୍ତୁ। ଆଉ ସେ ଶାଢ଼ୀକି ଆଣିଲି, ମୁଁ କହିଲି ଯାଉ ମୁଁ ଜମା ପିନ୍ଧିବିନି ଆଉ, କାହିଁକିନା ତା ମନ ଭିତର ତା'ର ଇଏଟା ତା ପାଟିରୁ କଥାରୁ ହିଁ ଜଣାପଡ଼ିଯାଉଛି। ତ ମୋ ଶାଢ଼ୀ ନେଇକି ସେ ପିନ୍ଧିଛି, ମୁଁ ପୁଣି ତାକୁ ଆଣି ମୋ ଦେହରେ ପିନ୍ଧିବି, ହେଇପାରିବନି। ତ ଏମିତି ଲୋକ ବହୁତ ଅଛନ୍ତି। ତ ଆଜିର କଥା ହେଉଛି ଏଇଆ, ତ ଆପଣମାନେ ବି ମଣିଷକୁ ଦେଖି ଚାହିଁକି ମିଶନ୍ତୁ। ତ ଏମିତି ଆହୁରି କିଛି ମୋ ଲାଇଫ୍ରେ ବହୁତ ଘଟଣା ଘଟିଛି, ବହୁତ ଦୁଃଖ ଅଛି, ତ ଆପଣମାନେ କେବେ ନା କେବେ କିଛି ନା କି ପାର୍ଟ ପାର୍ଟ କରିକିନା ମୁଁ ଆପଣମାନଙ୍କୁ ସେୟାର୍ କରିବି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଗୋଟେ କମେଣ୍ଟ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେ ନାହିଁ। ତ ଆଜି ବେଶୀ ଗପିବାନି, ମୋର ଅଣ୍ଟା ଏତେ ଜୋର ପେନ୍ ହେଲାଣି, ମୁଁ ଆଉ ବସିକି କଥା ବି ହେଇପାରୁନି। ତ ଚାଲନ୍ତୁ, ମୁଁ ରହୁଛି, ପୁଣି କାଲି ନେକ୍ସଟ୍ ଦେଖା ହେବ। ଜୟ ଜଗନ୍ନାଥ।